Hello everyone, welcome to our YouTube channel. ତ ୟାର ପୂର୍ବ ଭିଡିଓରେ ଆମେ କୋଷୀୟ ଶ୍ଵସନର ତିନୋଟି ଯାକ ପର୍ଯ୍ୟାୟ ଶେଷ କରିଦେଇଥିଲେ। ଏବେ ଆମେ ଜୀବ ଶ୍ଵସନ ସମ୍ପର୍କରେ ପଢିବା। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଏ। ମନୁଷ୍ୟ ଶରୀରରେ ଏହା ପାଚକ ପ୍ରଣାଳୀ, ଆଉ ଉଦ୍ଭିଦ ଶରୀରରେ ଏଇଟା କଣ ହୁଏ ନା ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ କଣ ହୁଏ, ସରଳୀକରଣ ହୋଇଥାଏ। ତ ଏବେ ଆମେ ଉଦ୍ଭିଦ ଶ୍ଵସନ ସମ୍ପର୍କରେ ପଢିବା। ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ପରିବେଶ ମଧ୍ୟରୁ ଘଟିଥାଏ। ଦିନ ବେଳେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପତ୍ରରେ ପତ୍ର ଷ୍ଟୋମାଟା ମାଧ୍ୟମରେ କଣ କରେ ନା ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ଉଦ୍ଭିଦରେ କୋଷୀୟ ଶ୍ଵସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଯାଏ। ତ ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶ୍ଵସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୋଇଥାଏ। ତାପରେ ରହିଲା ଷ୍ଟୋମାଟା ମାଧ୍ୟମରେ ଯୋଉ ଅମ୍ଳଜାନ ସବୁ ସଂଗ୍ରହିତ ହୋଇଥାଏ, ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସ୍ତାରିତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ଯାଇ ସେ ପହଞ୍ଚିଥାଏ। ତ ଏବେ ଆମେ ପଢିବା ପ୍ରାଣୀମାନଙ୍କର ଶ୍ଵସନ ସମ୍ପର୍କରେ। ଜଳଚର ପ୍ରାଣୀମାନଙ୍କର ଶ୍ଵସନ ପ୍ରକ୍ରିୟା ବିସରଣ ପ୍ରକ୍ରିୟା ମାଧ୍ୟମରେ ହିଁ ସମ୍ପାଦନ ହୋଇଥାଏ। ଏବେ ଆମେ ଜାଣିବା ପ୍ରାଣୀମାନଙ୍କର ଶ୍ଵସନ ସମ୍ପର୍କରେ। ଜଳଚର ପ୍ରାଣୀମାନଙ୍କର ଶ୍ଵସନ ପ୍ରକ୍ରିୟା ବିସରଣ ପ୍ରକ୍ରିୟା ଦ୍ୱାରା ସମ୍ପାଦନ ହୁଏ। ଏକକୋଷୀ ଯୋଉ ପ୍ରାଣୀ ଗୁଡିକ ରହିଲେ, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ଶ୍ୱାସକ୍ରିୟା ପାଇଁ। ଜିଆ, ଜୋକ, ବେଙ୍ଗ ଏମାନେ କଣ କରନ୍ତି ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଆଉ ସେମାନଙ୍କର ଓଦା ଚର୍ମ ବାଟେ ଦେଇ ବାୟୁମଣ୍ଡଳରୁ ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ଵସନରେ ବ୍ୟବହୃତ ହୋଇଥାଏ। ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ବେଙ୍ଗ କଣ କରେ ନା ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ତାପରେ ରହିଲା ଅସରପା ପରି କୀଟ ପତଙ୍ଗ ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରି। ନେକ୍ସଟ ରହିଲା କଙ୍କଡା, ଚିଙ୍ଗୁଡି, ଗେଣ୍ଡା, ଶାମୁକା ଆଦି ଏମାନେ କଣ କରନ୍ତି ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସାପ, ପାରା, ବତକ, ବାଦୁଡି, ମନୁଷ୍ୟ, କଇଁଛ, କୁମ୍ଭୀର, ତିମି ଏମାନେ ମଧ୍ୟ କଣ କରନ୍ତି, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ଓ ମାଛ ଗାଲି ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପନ୍ନ କରିଥାନ୍ତି। ନେକ୍ସଟ ଆମେ ପଢିବା ଜୈବିକ ଜାରଣ ସମ୍ପର୍କରେ। ଦହନ ବେଳେ ଆମେ ଜାଣିଛନ୍ତି ତାପ ଶକ୍ତି ଉତ୍ପନ୍ନ ହୁଏ। ତା ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ ବୋଲି କୁହାଯାଏ। ଏଥିପାଇଁ କେତେକ ଏନଜାଇମ ମଧ୍ୟ ଆବଶ୍ୟକ ପଡିଥାଏ, ଯୋଉଗୁଡିକ କି ଜୀବର ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ରହିଥାଏ। ସେଗୁଡିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ, ଆଉ ଏହି ଶକ୍ତି ଏଟିପି ଅଣୁରେ ବାନ୍ଧି ହୋଇ ରହେ। ଏହି କାରଣରୁ ଜୀବକୋଷରେ ଏଟିପି କୁ ଶକ୍ତି ମୁଦ୍ରା ଆଉ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଶ୍ଵସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ, ଆଉ ଏଡିପି ରେ ଗୋଟିଏ ଫସଫେଟ ଅଣୁ ମିଶିଗଲେ ଏଟିପି ଗଠିତ ହୋଇଯାଏ। ଏହା କୋଷର ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ଭାଗ ନେଇଥାଏ। ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ ଏଡିପି ଆଉ ଫସଫେଟ ଅଣୁରେ ପରିଣତ ହେଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ନେକ୍ସଟ ଏବେ ଆମେ ଦେଖିବା ମଣିଷର ଶ୍ୱାସତନ୍ତ୍ର ସମ୍ପର୍କରେ। ମଣିଷ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଭାଗ ନେଇଥାଏ, ଯେମିତି ପ୍ରଥମରେ ନାସାରନ୍ଧ୍ର, ଦ୍ୱିତୀୟରେ ନାସାପଥ, ତୃତୀୟରେ ଗ୍ରସନୀ, ଚତୁର୍ଥରେ ଶ୍ୱାସନଳୀ, ପଞ୍ଚମରେ ଶ୍ୱାସନଳିକା ଏବଂ ଷଷ୍ଠରେ ଫୁସଫୁସ। ତ ପ୍ରଥମେ ଏବେ ନାସାରନ୍ଧ୍ର ସମ୍ପର୍କରେ କିଛି ଆଲୋଚନା କରିନେବା। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ରହିଛି। ଏହା ଉପାସ୍ଥି ଦ୍ୱାରା ଗଠିତ, ଆଉ ଏଠାରୁ ହିଁ ଶ୍ୱାସପଥ ଆରମ୍ଭ ହୋଇଥାଏ। ଦ୍ୱିତୀୟରେ ଆମେ ନାସାପଥ ସମ୍ପର୍କରେ ଜାଣିବା। ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ଏହା ମଧ୍ୟ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ଏବେ ଆମେ ଗ୍ରସନୀ ସମ୍ପର୍କରେ ଜାଣିବା। ଏହା ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ ରହିଛି। ତ ଖାଦ୍ୟ ଗିଳିବା ସମୟରେ ଅଧିଜୁହା ଦ୍ୱାରା ଶ୍ୱାସନଳୀ ବନ୍ଦ ରହେ। ଅନ୍ୟ ସମୟରେ କଣ ହୁଏ ନା ଯେମିତି ଶ୍ୱାସନଳୀର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଖୋଲା ରହେ, ଯେମିତିକି ଶ୍ୱାସକ୍ରିୟା ସାଧାରଣ ଭାବରେ ସମ୍ପାଦନ ହବ। ଏବେ ଆମେ ଦେଖିବା ଶ୍ୱାସନଳୀ ସମ୍ପର୍କରେ। ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ନେକ୍ସଟ ପଞ୍ଚମରେ ରହିଲା ଶ୍ୱାସନଳିକା। ତ ସ୍ୱର ପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳୀ ସୃଷ୍ଟି କରିଥାଏ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଠରିକାକୁ ଖୋଲିଥାଏ। ନେକ୍ସଟ ରହିଲା ଫୁସଫୁସ। ବକ୍ଷଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ସେ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ।